ପ୍ରତିଦିନ ହେଉଛି କି ଦେହ ବ୍ୟଥା? କରନ୍ତୁ ଏହି ସହଜ ଉପାୟ, ଆଉ ଔଷଧ ମଧ୍ୟ ଖାଇବାକୁ ପଡ଼ିବନି। ତେବେ କ'ଣ କଲେ ଆପଣମାନେ ଔଷଧ ନ ଖାଇ ମଧ୍ୟ ଆପଣଙ୍କ ଦେହ ବ୍ୟଥା କମାଇ ପାରିବେ, ଯଦି ଆପଣଙ୍କ ପ୍ରତିଦିନ ବ୍ୟଥା ହେଉଛି? ତେବେ ଚାଲନ୍ତୁ, ଆମେ କେବଳ ଆପଣଙ୍କୁ ଘରୋଇ ଉପଚାର କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିନେବା, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଯେ ଆପଣ କିଭଳି ଦେହ ବ୍ୟଥା କମାଇ ପାରିବେ। ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିସାରିଥିବେ, ଆମର ଆଶା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଅନେକ ଲୋକ ଔଷଧ ସେବନ କରନ୍ତି ଯେତେବେଳେ ସେମାନେ ଶରୀରରେ ସମସ୍ୟା, ଆଘାତ କିମ୍ବା ଯନ୍ତ୍ରଣା ଅନୁଭବ କରନ୍ତି। ତ ବିଶେଷଜ୍ଞ ଅନୁସାରେ ଏହି ଛୋଟ ସମସ୍ୟା ରକ୍ଷା ପାଇବା ପାଇଁ ଆପଣ ନିଜ ରୋଷେଇ ଘରେ ଉପସ୍ଥିତ ଜିନିଷ ଖାଇପାରିବେ। ହଁ, ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ବ୍ୟାକ୍ଟେରିଆ ଏବଂ ଔଷଧୀୟ ଗୁଣ ରସୁଣ, କଦଳୀ, ଲବଙ୍ଗ ଇତ୍ୟାଦି ଜିନିଷରେ ମିଳିଥାଏ। ଆୟୁର୍ବେଦିକ ଅନୁସାରେ ଏହିସବୁ ଜିନିଷ ପ୍ରାକୃତିକ ଯନ୍ତ୍ରଣାଦାୟକ ପରି କାମ କରିଥାଏ। ଆସନ୍ତୁ ଜାଣିବା ଏହି ଆୟୁର୍ବେଦିକ ଜିନିଷ ଗୁଡ଼ିକ ବିଷୟରେ। ଲବଙ୍ଗ। ଦାନ୍ତ ଘାରୁ ମୁକ୍ତି ପାଇବା ପାଇଁ ଲବଙ୍ଗ ଏକ ପ୍ରାକୃତିକ ଯନ୍ତ୍ରଣାଦାୟକ ଭାବେ କାର୍ଯ୍ୟ କରିଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିଭାଇରାଲ, ଔଷଧ ଗୁଣ ଦାନ୍ତ ବିନ୍ଧାରୁ ପ୍ରୋତ୍ସାହକ ତଥ୍ୟ ସାମାନ୍ୟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଲବଙ୍ଗ ତେଲରୁ ସୂତାରେ ବୁଡ଼ାଇ ରଖିବା ଏବଂ ଦାନ୍ତରେ କିଛି ସମୟ ଦବାଇବା ଦ୍ୱାରା ଆରାମ ମିଳିଥାଏ। ଏହା ବ୍ୟତୀତ ଦୁଇଟି ଲବଙ୍ଗ ଖାଇବା ଦ୍ୱାରା ମଧ୍ୟ ଆରାମ ମିଳିଥାଏ। ରସୁଣ। ରସୁଣ ଥିବା ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଔଷଧୀୟ ଗୁଣ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏହି ବ୍ୟବହାର ସଂକ୍ରମଣକୁ ରୋକିଥାଏ। ଏଥିସହିତ ଅନେକ ଲୋକଙ୍କ ଓ ସୁମିରେ କାନ ଯନ୍ତ୍ରଣା କରୁଥିବା ଅଭିଯୋଗ କରନ୍ତି। ଏପରି ପରିସ୍ଥିତିରେ ସୋରିଷ ତେଲରେ ରସୁଣ, କିଛି ଲବଙ୍ଗ ଗରମ କରନ୍ତୁ। ତାପରେ ତେଲକୁ ଥଣ୍ଡା କରି ଫିଲ୍ଟର କରନ୍ତୁ। ଏବେ ଏହାର 2-3 ବୁନ୍ଦା କାନରେ ରଖନ୍ତୁ। ଏହି ପ୍ରତିକାର ଦିନକୁ 2ରୁ 3 ଥର କରନ୍ତୁ। କିଛି ଦିନ ମଧ୍ୟରେ କାନ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ଧନିଆ। ଅମ୍ଳତା, ଅଦୃଶ୍ୟତା, ପେଟ ଯନ୍ତ୍ରଣା, ଜଳୁଥିଲେ ସେନ୍ସେକ୍ସ ଇତ୍ୟାଦିରେ ଧନିଆ ଖାଇବା ପ୍ରଭାବଶାଳୀ ହୋଇଛି ବୋଲି ବିବେଚନା କରାଯାଏ। ଏକ ଗ୍ଲାସ୍ ବଟର ମିଲ୍କରେ 1 ଚାମଚ ଭଜା ଶୁଖିଲା ଧନିଆ ମିଶ୍ରଣ ଗ୍ୟାସ୍ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ଏହାର ଚଟନି ଖାଇବା ମଧ୍ୟ ଲାଭଦାୟକ ହୋଇଥାଏ। କଦଳୀରେ ପୋଷକ ତତ୍ତ୍ୱ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଔଷଧୀୟ ଗୁଣରେ ଭରପୁର ଅଟେ। ଏହା ଗୁରୁତର ଆଘାତ, କ୍ରନିକ୍ ଯନ୍ତ୍ରଣା, ପ୍ରଦାହ ଏବଂ ଆଭ୍ୟନ୍ତରୀଣ କ୍ଷତକୁ ମୁକ୍ତି ଦେବାରେ ସାହାଯ୍ୟ ମଧ୍ୟ କରାଯାଏ। ଆୟୁର୍ବେଦ ଅନୁସାରେ ଶୋଇବା ପୂର୍ବରୁ ପ୍ରତିଦିନ କଦଳୀ କ୍ଷୀର ପିଇବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଥକ୍କା, ଦୁର୍ବଳତାରୁ ଦୂର କରି ଶରୀର ରୋଗ ରକ୍ଷା ପାଇଥାଏ। ସପୁରୀ ମଧ୍ୟ ସେଇଭଳି ଭାବରେ ଆପଣଙ୍କ କାମରେ ଆସିଥାଏ। ହଜମ ସୁସ୍ଥ ରଖିବା, ତେବେ ପେଟ ଜନିତ ସମସ୍ୟାରୁ ମଧ୍ୟ ଦୂର କରିଥାଏ। ସପୁରୀ ଖାଇବା ସର୍ବୋତ୍ତମ ବୋଲି ବିବେଚନା ମଧ୍ୟ କରାଯାଇଛି। ଏହାକୁ ଖାଇବା କିମ୍ବା ରସ ପିଇବା ଦ୍ୱାରା ଫ୍ଲାଟୁଲେନ୍ସ, ବାନ୍ତି, ଅସ୍ଥିରତା ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଶରୀରରେ ପ୍ରଦାହଜନିତ ସମସ୍ୟା ମଧ୍ୟ ଏଥିରେ ଆରାମ ମିଳିଥାଏ ଏଥିରୁ। ତେବେ ପୋଦିନାରେ ମଧ୍ୟ ଅଛି anti oxidant, anti bacterial, anti inflammatory ଏବଂ ପୁଷ୍ଟିକର ଏବଂ ଔଷଧୀୟ ଗୁଣ ରହିଛି। ଏହାର ଚା ପିଇବା ଦ୍ୱାରା ଶରୀର, ମୁଣ୍ଡ ଏବଂ ମାଂସପେଶୀରେ ଯନ୍ତ୍ରଣା ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଏହାର ଚା ପିଇବା ହଜମ କରିବାରେ ସାହାଯ୍ୟ କରିଥାଏ। ଏଭଳି ପରିସ୍ଥିତିରେ ପେଟ ଯନ୍ତ୍ରଣା, ଅଦୃଶ୍ୟତା, ଅମ୍ଳତା ଇତ୍ୟାଦି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଜାମୁକୋଳି ମଧ୍ୟ ପିଇଲେ କ'ଣ ହୋଇଥାଏ ନା, ମୂତ୍ରାଶୟ ସଂକ୍ରମଣ କିମ୍ବା ଉତ୍ତେଜନାକୁ ଦୂର କରିଥାଏ। ଜାମୁକୋଳି ଉପକାରୀ ବୋଲି ବିବେଚନା କରାଯାଏ। ଆପଣ ଏହାକୁ ଦୈନନ୍ଦିନ ଖାଦ୍ୟରେ ଫଳ, ସାଲାଡ଼, ରସ, ସ୍ମୁଦି ଇତ୍ୟାଦି ଖାଇପାରିବେ। ଆପଣମାନେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କିଛି ନୁହେଁ, କେବଳ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଗୋଟେ ଘଣ୍ଟିର ଆଇକନ୍ ଆସିବ, ତାହାକୁ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଏବଂ ଆମ ସୋସିଆଲ ମିଡ଼ିଆ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ସେଠାରେ ଲିଙ୍କ୍ ଅଛି, ଯାଇ ଜଏନ୍ ହୋଇପାରିବେ ସବୁଥିରେ। ଆମ ତଥ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ସେୟାର କରନ୍ତୁ। ଏବଂ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁ, ଆପଣଙ୍କ ଦେହ ସବୁବେଳେ ଭଲ ରହୁ। ଏବଂ ଆପଣ ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର।